ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବାବା ଚନ୍ଦ୍ରଚୂଡ଼ ମନ୍ଦିର ନିକଟ ଚିରଘାଟଠାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଜୟଦେବ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର କହଁର, ସମ୍ମାନିତ ଅତିଥି ଭାବେ ତହସିଲଦାର ଦେବୀପ୍ରସାଦ ଦାସ, ଅବସରପ୍ରାପ୍ତ ଡେପୁଟି କଣ୍ଟାମାଳ ସିଆଇଏସ୍ଏଫ୍ ସୁନୀଲ କୁମାର ମିଶ୍ର ଯୋଗଦାନ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପରିଚାଳନା କରିଥିଲେ। ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ ତରଫରୁ ପରଶୁରାମ ଜୟନ୍ତୀ ଉତ୍ସବରେ ସମ୍ପାଦକ ଦେବାଶିଷ ପୁରୋହିତ, ପଦ୍ମନ ମିଶ୍ର, ମିନୁ ପ୍ରସାଦ ମିଶ୍ର, ସୂର୍ଯ୍ୟେନ୍ଦ୍ର କୁମାର ଶତପଥୀ, ସଞ୍ଜୟ ଶଙ୍କର ପୁରୋହିତ, ପ୍ୟାରୀ ମୋହନ ପୁରୋହିତ, ସୁଶାନ୍ତ ମିଶ୍ର ଯୋଗ ଦେଇ ପୂଜା ଧ୍ୱଜା କରିଥିଲେ। ସନ୍ଧ୍ୟାରେ ମା ମହାନଦୀ ଆଳତୀରେ ସମସ୍ତ ଅତିଥି ଯୋଗଦାନ କରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ମହାନଦୀ ଆଳତୀ ଉପରେ ପର୍ଯ୍ୟବେସିତ ଗୀତ ଉଦ୍ଘାଟନ ହୋଇଥିଲା। ଆରତୀ ଗୀତର ଲେଖକ ଚନ୍ଦ୍ରକାନ୍ତ ନାୟକ, ସଙ୍ଗୀତ ନିର୍ଦ୍ଦେଶନା ତୁଷାରକାନ୍ତ ପଟ୍ଟନାୟକ, କଣ୍ଠଦାନ ଶ୍ରୁତି ଓ ଚାନ୍ଦିନୀ ଏବଂ ସହାୟତା ତୃପ୍ତି ରଞ୍ଜନ ଦାନୀ, ସୁଚେନ୍ଦ୍ର କୁମାର ଶତପଥୀ, ସୂର୍ଯ୍ୟ ନାରାୟଣ ପଣ୍ଡା ଓ ଦେବାଶିଷ ପୁରୋହିତ। କାର୍ଯ୍ୟକ୍ରମରେ ଶତାଧିକ ଭକ୍ତ ଯୋଗଦାନ କରିଥିଲେ।